ବାଜିଛି ଦୁଃଖ। ବାରିପଦାରେ ବୁଢ଼ାବଳଙ୍ଗରେ ଆଡ଼ିବନ୍ଧ ନିର୍ମାଣ କେବେ? 2013ରେ ଆଡ଼ିବନ୍ଧ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। 8 ବର୍ଷ ବିତିଗଲା, ମାତ୍ର ମାଟି ମୁଠାଏ ପଡ଼ିଲାନି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ବାରିପଦା ସହରବାସୀଙ୍କ ଚିନ୍ତା ବଢ଼ିଯାଏ। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବା ଯୋଗୁଁ ସହର ଜଳମଗ୍ନ ହୋଇପଡ଼େ। ମସିହାରେ ଫାଇଲିନ ବାତ୍ୟା ପ୍ରଭାବରେ ବାରିପଦା ସହରରେ ବିଭୀଷିକା ରଚିଥିଲା ବୁଢ଼ାବଳଙ୍ଗ ନଦୀର ବନ୍ୟା। ବାରିପଦା ସହରର ଅଧିକାଂଶ ଅଞ୍ଚଳ ବନ୍ୟାରେ ଜଳମଗ୍ନ ହୋଇଥିଲା। ବହୁ ସଂଖ୍ୟକ ବାସଗୃହ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ଲୋକମାନେ ବନ୍ୟାରେ ସର୍ବସ୍ୱ ହରାଇ ସର୍ବଶାନ୍ତ ହୋଇଥିଲେ। ସହରର ବହୁ ସଂଖ୍ୟାରେ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ, ସୋରୁମ୍ ଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବାରୁ କୋଟି କୋଟି ଟଙ୍କା କ୍ଷୟକ୍ଷତି ହୋଇଥିଲା। ଏହି ସମୟରେ ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। 2014 ମସିହା ବାରିପଦା ପୌର ନିର୍ବାଚନ, ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡି ଦଳ ପକ୍ଷରୁ ପ୍ରକାଶିତ ନିର୍ବାଚନୀ ଇସ୍ତାହାରର ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। କେବଳ ଯେ 2014 ନିର୍ବାଚନ ତାହା ନୁହେଁ, 2019 ସାଧାରଣ ନିର୍ବାଚନ ପୂର୍ବରୁ ଜାନୁଆରୀ 30 ତାରିଖ ଚୌପଡ଼ିଆଠାରେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଶୁଣନ୍ତୁ। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ୍ ନିର୍ମାଣ କରାଯିବ। ନବୀନ ବାବୁଙ୍କ ଭଳି 1 ନମ୍ବର ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେ ବାରିପଦାବାସୀ ଆଜି ଏ ଯେଉଁ ଦୁର୍ଦ୍ଦିନରେ ସରୁଛନ୍ତି, ଏହା ଅତି ପରିତାପର ବିଷୟ। ବାରିପଦାବାସୀ ଆମେ ଆଶା କରିଛୁ, ଆମର ଇଏ ଆଶାକୁ ମଧ୍ୟ ପ୍ରତିଶ୍ରୁତି ଭିତରେ ନ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ପୂରଣ କରିବେ ଏବଂ ଆଡ଼ିବନ୍ଧ ହେବ ବୋଲି ଆମେ ଆଶା କରୁଛୁ। ନହେଲେ ଲୋକମାନଙ୍କର ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ମନୋବୃତ୍ତି ନେଇ କାର୍ଯ୍ୟ କରିବେ ଯେ ଏହି ହେଉଛି ଆମ ଶେଷ ନିଷ୍ପତ୍ତି। ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି, କିନ୍ତୁ ପରିତାପର ବିଷୟ ଅଦ୍ୟାବଧି ଆଡ଼ିବନ୍ଧ ସମ୍ପର୍କିତ କୌଣସି ପ୍ରକାରର ଅଗ୍ରଗତି ଏପର୍ଯ୍ୟନ୍ତ ହୋଇପାରିଲାନି, ଯେଉଁଥିପାଇଁ ଆମେ ବିଶେଷ ଭାବରେ ମର୍ମାହତ ଯେ ଆମକୁ ପୁଣି ଥରେ ସେହିଭଳି ଭୟାବହ ଦୁଃସ୍ଥିତିର ସାମ୍ନା କରିବାକୁ ନ ପଡ଼ୁ। ଆଗାମୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି, ସେ ସମୟରେ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ଏଇ ଆଡ଼ିବନ୍ଧ ନିର୍ମାଣ ପାଇଁକି ବିହିତ କାର୍ଯ୍ୟାନୁଷ୍ଠାନ ଏବଂ ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରିବେ। ବୁଢ଼ାବଳଙ୍ଗରେ ଆଡ଼ିବନ୍ଧ ନିର୍ମାଣ କେବେ? ପ୍ରତିବର୍ଷ ବନ୍ୟା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଲୋକେ, କିନ୍ତୁ ପ୍ରତିଶ୍ରୁତି ଦେଇ କଥା ରଖିଲେନି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖ ଦିନ ବାରିପଦାର ଶହୀଦ ସ୍ମୃତି ଭବନଠାରେ ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ବୋଲି କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜର ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ସେଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କେତେ କାମରେ ଆସିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। 2013ରେ ଫାଇଲିନ ଆସିଲା, ମୁଖ୍ୟମନ୍ତ୍ରୀ ସେତେବେଳେ ନିଜେ କହିଥିଲେ ଯେ ଆଡ଼ିବନ୍ଧ ଯୋଜନା କରାହେବ, ଯେଉଁ ନଦୀକଟ ଯେଉଁ ଲୋକମାନେ ତାଙ୍କୁ ଯଥାଶୀଘ୍ର ସ୍ଥାନାନ୍ତର ଅଲଗା ଜାଗାକୁ ସ୍ଥାନାନ୍ତର କରାଯିବ ଏବଂ ଆଡ଼ିବନ୍ଧ ଯୋଜନା ହେବ। 2013 ଯାଇ 2019 ନିର୍ବାଚନ ମଧ୍ୟ ନିର୍ବାଚନ ବୈତରଣୀ ପାର କଲେ ସେଇ କଥା କହିକି ଆଡ଼ିବନ୍ଧ କରାଯିବ, ମାତ୍ର ଆଜି 8 ବର୍ଷ ହେଲା ସୁଦ୍ଧା ତାର ଆଡ଼ିବନ୍ଧ ଯୋଜନା ହୋଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ହେଉଛି ପାଣିର ଗାର, ତେଣୁ ଏଇ ଯେଉଁ ବୀମା ଯୋଜନା ଯେଉଁ ତାର ବୀମା କଲ୍ୟାଣ ଯୋଜନା ଯେଉଁ ମୁଖ୍ୟମନ୍ତ୍ରୀ ଏହା ଉଦ୍ଘାଟନ କରିବେ, ଆମକୁ ବି ଲାଗୁଛି ଏ ବି ଅଧାପାନ୍ତରିଆ ରହିବ, ଆଉ କେଦୁରିଆ କାର୍ଯ୍ୟକ୍ରମ ତା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କିନ୍ତୁ ଏଇ ବର୍ଷା ବନ୍ୟା ଦାୟରୁ ଅଧିକାଂଶ ଲୋକ ହଇରାଣ ହରକତ ହେଉଛନ୍ତି, ତା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏଠି ସ୍ୱାସ୍ଥ୍ୟ କାର୍ଡ଼ର କୌଣସି ଆବଶ୍ୟକତା ମୋତେ କାହିଁ ଲାଗୁନି ଯେ ସୁଫଳ ମିଳିବ। କଥା ଦେଇ କଥା ରଖିଲେନି ରାଜ୍ୟ ସରକାର। ବର୍ଷ ପରେ ବର୍ଷ ବିତିଲା, କିନ୍ତୁ ନଦୀ ବନ୍ଧ ପାଇଁ ମାଟି ପଡ଼ିଲାନି। କେବେ ଆରମ୍ଭ ହେବ ନଦୀ ବନ୍ଧ କାମ ତାହା ଏବେ ବଡ଼ ପ୍ରଶ୍ନ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।